ପିଲାମାନେ ଆଜି ଗୋଟେ ଆମେ ନୂଆ ପ୍ରାର୍ଥନା ଶିଖିବା, ବୁଝିପାରିଲ? ପ୍ରାର୍ଥନାଟିର ନାମ ହେଉଛି ଭବସାଗର ତାରଣ କାରଣ ହେ। ହେଲା, ରେଡ଼ି? ସମସ୍ତେ ହାତ ଯୋଡ଼ି ଦିଅ। ହାତ ଯୋଡ଼ିଲ। ଭବସାଗର ତାରଣ କାରଣ ହେ, ଭବସାଗର ତାରଣ କାରଣ ହେ, ରବି ନନ୍ଦନ ବନ୍ଧନ ଖଣ୍ଡନ ହେ, ରବି ବନ୍ଦନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦିନ ଜନେ, ଗୁରୁଦେବ ଦୟା କର ଦିନ ଜନେ, ହୃଦ କନ୍ଦର ତାମସ ଭାସ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ, ପରମ ବ୍ରହ୍ମ ପରାତ୍ପର ବେଦ ଭଣେ, ଗୁରୁଦେବ ଦୟା କର ଦିନ ଜନେ, ଗୁରୁଦେବ ଦୟା କର ଦିନ ଜନେ, କୁଳ କୁଣ୍ଡଳିନୀ ଘୁମ ଭଞ୍ଜ କହେ, ହୃଦ ଗ୍ରନ୍ଥି ବିଦାରକ କାରକ ହେ, ହୃଦ ଗ୍ରନ୍ଥି ବିଦାରଣ କାରକ ହେ, ମମ ମାନସ ଚଞ୍ଚଳ ରାତ୍ର ଦିନେ, ଗୁରୁଦେବ ଦୟା କର ଦିନ ଜନେ, ଗୁରୁଦେବ ଦୟା କର ଦିନ ଜନେ, ଭବସାଗର ତାରଣ କାରଣ ହେ, ରବି ନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦିନ ଜନେ, ଗୁରୁଦେବ ଦୟା କର ଦିନ ଜନେ, ସବସ୍କ୍ରାଇବ୍ ମଧ୍ୟ କରିଦେ, ବାଏ, ଲାଇକ୍ କରିଦେ, ବାଏ ବାଏ।